ହାଇ ସାଙ୍ଗମାନେ, welcome to Swati blog. ଆଜି ମୁଁ ପୁଣି ଗୋଟେ ଗାଁ ଷ୍ଟାଇଲର ଆଇଟମ୍ ନେଇକି ଆସିଛି। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ଏଇଠି ଆମର କଖାରୁ ପତ୍ର ହେଇଛି। ମୁଁ ଏ କଖାରୁ ପତ୍ରକୁ ନେଇକି କି ଆଇଟମ୍ କରିଛି ଦେଖିବା। ଫାଷ୍ଟ ମୁଁ ଆକୁ ତୋଳୁଛି କେମିତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର କଖାରୁ ହେଇଛି। ଏଇ କଖାରୁ ଫୁଲ, ପତ୍ର, ଏଠି କଖାରୁ ହେଇଛି। ଦେଖନ୍ତୁ, ଦେଖୁଛନ୍ତି ତ? ହେଇଛି ତ। ଏଇଠି ଦେଖନ୍ତୁ, ମୁଁ ଆ ଭିତରୁ କଅଁଳିଆ କଅଁଳିଆ ପତ୍ର ନେଉଛି। ଦେଖନ୍ତୁ, ଏମିତି କଅଁଳିଆ ପତ୍ର ନେଉଛି। ବେଶୀ ବୁଢ଼ା ପତ୍ର ନେବେନି, କଅଁଳିଆ ପତ୍ର ନେବେ। ମୁଁ ଏଠି କଅଁଳିଆ ପତ୍ର ଦେଖିକି ନେଉଛି, କାହିଁକିନା ପତ୍ର ବି ସବୁ ବୁଢ଼ା ହେଇଗଲେଣି। ଏଠି କଖାରୁ ବି ଆମର ପୁରା ହେଇଯାଇଛି, ଦେଖନ୍ତୁ, ବଢ଼ି ପାରିଲା ଭଳିଆ ହେଇଗଲାଣି। ତ ସେଥିଲାଗି ମୁଁ ଦେଖୁଛି, କଅଁଳିଆ କଅଁଳିଆ ପତ୍ର ଦେଖିକି ନେଉଛି। ନେଇକି ମୁଁ କେତେ କି ଆଇଟମ୍ଟା ଆଜି କରୁଛି ଆମ ଗାଁ ଷ୍ଟାଇଲରେ, ସେଇଟା ଦେଖିବେ। ଏମିତି ଦେଖନ୍ତୁ, ମୁଁ କଅଁଳିଆ ପତ୍ର ଏଇଠି ନେଉଛି। ଏଇନା କଖାରୁ ବି ସବୁ ହେଇଗଲେଣି ନା, ପତ୍ର ବୁଢ଼ା ବି ହେଇଗଲାଣି। ଏଠି ଆମର କଖାରୁ ବି ସବୁ ହେଇଛି। ଦେଖନ୍ତୁ, ଏଠି ବି ଗୋଟେ ହେଇଛି, ଏଠି ଆଉ ଗୋଟେ ଛୋଟଟେ ହେଇଛି। ତା କଖାରୁ ହେଇଗଲାଣି। ଏଠି ବି ଆଉ ଗୋଟେ ହେଇଛି, ଧରୁଛି କଖାରୁ। ମୁଁ ଦେଖିକି କଅଁଳିଆ କଅଁଳିଆ ପତ୍ର ସବୁ ଦେଖିକି ନେଉଛି। କଅଁଳିଆ ପତ୍ର ଦେଖିକି ନେଇକି, କଅଁଳିଆ ପତ୍ରରେ କଲେ ଟିକେ ଟେଷ୍ଟ ଲାଗେ। ତ ମୁଁ କଅଁଳିଆ ପତ୍ର ଦେଖିକି ନେଉଛି, ସେଥିଲାଗି ବୁଢ଼ା ପତ୍ର ବେଶୀ ଟେଷ୍ଟ ଆସିବନି। ମୁଁ ତୋଳୁଛି, ହେଇ ଦେଖନ୍ତୁ। କିନ୍ତୁ ମୁଁ ଏଇଠି ପତ୍ର ତୋଳି ସାରିଲିଣି। ପତ୍ରକୁ ନେଇକି ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କେମିତି ଧୋଇଦେଲି। ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି ବାଟଣଟାକୁ ପୁରା ପେଷ୍ଟ କରିଦେଇଛି। ଆ ଦେହରେ ପକେଇଛି ପିଆଜ, ରସୁଣ, ଲଙ୍କା, ଜିରା, ସୋରିଷ। ତାପରେ ବଢ଼ି ଗୁଣ୍ଡ ଟିକେ ଦେଇକି ଆକୁ ପୁରା ଭଲସେ ଜାରି ଦେଇଛି। ଜାରି ଦେଇକି ଏଠି ମୁଁ ଆ ଦେହରେ କେମିତି ବନଉଛି ଦେଖନ୍ତୁ। ଏଇଟା ହେଲା ଆମର କଖାରୁ ପତ୍ର, ପାଣି କଖାରୁ ପତ୍ର। ପାଣି କଖାରୁ ପତ୍ରରେ କେମିତି ମୁଁ ଆକୁ ମସଲା ଦେବି, ଦେଇକି ବନେଇବି, ପୁରା ଗୋଟା ଭଜା ବନେଇବି। ଚାଲନ୍ତୁ ଆଗକୁ ଦେଖିବା ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପତ୍ର ନେଇଛି। ତାପରେ ଟିକେ ଏମିତି ଭଲସେ ମସଲାଟାକୁ ଦେଇଦେବେ। ପୁରା ଏମିତି ଚତରେଇକି ମସଲାଟା ଦେବେ। ଏମିତି ଭଲସେ ଟିକେ ଚାରିଆଡ଼େ ମାରିଦେବେ। ଚାରିଆଡ଼େ ଲଗେଇଲେ ଯେମିତି ଖାଇବାକୁ ଟିକେ ଭଲ ଲାଗିବ। ଗୋଟେ ପଟ ଲାଗିଲେ ଆଉ ଗୋଟେ ପଟ ନଥିବ, ଭଲ ଲାଗିବନି। ତ ଏମିତି ଚାରିଆଡ଼େ ଲଗେଇଦେବେ। ତାପରେ ଗୋଟେ ପତ୍ର ଏମିତି ଥୋଇଦେବେ ସାଇଜ୍ କରିକି। ଥୋଇ ସାରିଲା ପରେ ଆମେ ଯେମିତି ପାନ ମୋଡ଼ୁଛନ୍ତି, ସେମିତି ମୋଡ଼ିଦେବା ଏମିତି କରିକି। ଦେଖନ୍ତୁ, ମୁଁ ଏଇଠି ମସଲା ଦେଇକି ପୁରା ଭଲସେ ପାନ ଭଳିଆ ଭାଙ୍ଗି ଦେଇଛି। ଏଇଟା ପୁରା ଆମର ରେଡ଼ି। ଚାଲନ୍ତୁ, କେମିତି ଭାଜୁଛି ଦେଖିବା। କଢ଼ା ବସେଇଦେଲି, କଢ଼ା ପୁରା ତାତିଲାଣି। ମୁଁ ଏବେ ତେଲଟା ପକଉଛି। ତେଲଟା ତାତିଲେ ମୁଁ ଗୋଟେ ଗୋଟେ ସେଟାକୁ ଛାଡ଼ିବି। ଏଇ ଛାଡ଼ୁଛି, ଦେଖନ୍ତୁ, ତେଲଟା ତାତିଗଲାଣି। ମୁଁ ଆକୁ ସବୁ ପକେଇଦେଲି ଗୋଟେ ଗୋଟେ କରିକି। ତାପରେ ଆକୁ ଟିକେ ସିଝିବା ପାଇଁ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେତେ କ'ଣ ହେଲାଣି। ହେଇଗଲାଣି, ଟିକେ ହେଇଗଲାଣି। ଆକୁ ଏବେ ଆମେ ଗୋଟେ ଗୋଟେ ଭଲସେ ଓଲଟେଇ ଦେବା। ଗୋଟେ ସାଇଡ୍ ହେଇସାରିଲାଣି, ଦେଖନ୍ତୁ। ଆକୁ ଏବେ ଆମେ ଗୋଟେ ଗୋଟେ ଭଲସେ ଓଲଟେଇ ଦେଇକି ତାକୁ ଆଉ ଗୋଟେ ସାଇଡ୍ ହେବାକୁ ପୁଣି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏ ପୁରା ହେଇଗଲା ଭଲସେ। ଭଲ ଦେଖାଉନି କଲର୍ଟା? ଏବେ ଆମେ ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଏ ପୁରା ହେଇଯାଇଛି ଭଲସେ। ପୁରା ମୁଁ ଭାଜିଦେଲି, ପୋଡ଼ ପୋଡ଼ ହେଇକି ପୁରା ଭଜା ହେଇଛି, ଦେଖନ୍ତୁ। ମୁଁ ତ ବନେଇଲି, ଆପଣମାନେ ଦେଖିଲେ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ଟାଟା।